ଗୋଟିଏ ଗାଁରେ ଜଣେ ବୁଢ଼ୀ ଗୋଟିଏ ଗଞ୍ଜା ଓ କେତୋଟି କୁକୁଡ଼ା ପାଳିଥିଲା। ଗଞ୍ଜାଟି ବେଶ୍ ମାଂସାଳ ଆଉ ଡଉଲ ଡାଉଲ ଥିଲା। ବୁଢ଼ୀର ଘର ପାଖେ ଗୋଟେ କିଆବୁଦା ଥିଲା। ସେଇ କିଆବୁଦାରେ ଗୋଟେ ବିଲୁଆ ରହୁଥିଲା। ବିଲୁଆର ଲୋଭ ଥାଏ ଏଇ ସୁନ୍ଦୁରିଆ ଗଞ୍ଜା ଉପରେ। ଦିନେ ଗଞ୍ଜା ଏକୁଟିଆ ଚରୁଥିବାର ଦେଖି ବିଲୁଆ ଆସି ତା ପାଖରେ ପହଞ୍ଚିଗଲା। ଗଞ୍ଜା ବିଲୁଆକୁ ଦେଖି ଗୋଟେ ରାବ ଦେଲା। ବିଲୁଆ ଗଞ୍ଜାକୁ କହିଲା, ଜାଣିଲୁ ପୁଅ, ତୋ ବାପା ମୋ ସାଙ୍ଗ ଥିଲା। କି ସୁନ୍ଦର କଣ୍ଠ ତାର, ଆଉ ଏବେ ଜାଣୁଛି ତା କଣ୍ଠଠୁ ତୋ କଣ୍ଠ ଆହୁରି ସୁନ୍ଦର। ଜାଣିଛୁ ପୁଅ, ତୋ ବାପା ସବୁବେଳେ ଆଖି ବନ୍ଦ କରି ଗୀତ ଗାଉଥିଲେ। ତୁ ଆଖି ବନ୍ଦ କରି ଗୀତ ଗାଇଲେ ତୋ ସ୍ୱର ଆହୁରି ମିଠା ଶୁଭିବ। ବିଲୁଆର ପ୍ରଶଂସାରେ ଗଞ୍ଜାର ମନ କୁରୁଳି ଉଠିଲା। ସେ ଆଖି ବନ୍ଦ କରି ରାବ ଦେଲା। ବିଲୁଆ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା। ଖପ୍ କରି ଗଞ୍ଜାକୁ ପାଟିରେ କାମୁଡ଼ି ଧରି ଦୌଡ଼ିଲା ପାଖ ଜଙ୍ଗଲ ଆଡ଼କୁ। ଏତିକିବେଳେ ବୁଢ଼ୀର ପାଟି ଶୁଣି ଗାଁ ଲୋକେ ବିଲୁଆ ପଛରେ ଦୌଡ଼ିଲେ। ବିଲୁଆ ପ୍ରାଣ ବିକଳରେ ଧାଉଁଥାଏ। ଏତିକିବେଳେ କୁକୁଡ଼ା କହିଲା, ମଉସା ଡରୁଛ କାହିଁକି? ଲୋକମାନଙ୍କୁ କହିଦିଅ, ମୁଁ ମୋ ପୁତୁରାକୁ ନିମନ୍ତ୍ରଣ କରି ଘରକୁ ନେଉଛି। କାଲି ସକାଳୁ ଆଣି ଛାଡ଼ି ଦେଇଯିବି। ବିଲୁଆ ମନକୁ କଥାଟା ପାଇଲା। ସେ ଗଞ୍ଜାକୁ ପାଟିରୁ ଛାଡ଼ି ଦେଇ ଲୋକଙ୍କ ଆଡ଼କୁ ଚାହିଁଲା। ଗଞ୍ଜା ମଉକା ଦେଖି ଚମ୍ପଟ ମାରିଲା, ଆଉ ବିଲୁଆ ଉପରେ ପଡ଼ିଲା ନିର୍ଘାତ ଠେଙ୍ଗା ବାହାର। ବିଚରା ବିଲୁଆ ସେଇଠି ଛଟପଟ ହେଇ ମରିଗଲା।